ଜାଣିନି ଗଲେ କଥା ହେଲେ ଜଣାପଡ଼ିବ। ସାର୍ ଆପଣଙ୍କୁ ଫୋନ୍ କରି ଡାକିଥିଲା ନାଇଁ ଗୋଟେ ନୋଟିସ୍ ନୋଟିସ୍ ଗତକାଲି ଆପଣଙ୍କୁ ପଚରାଉଚରା କରିଛି କେଉଁ ବାବଦରେ ପଚରାଉଚରା ଓଏସ୍ଏଲ୍ ଅଫିସରେ କିମ୍ବା ଗେଷ୍ଟ ହାଉସ୍ରେ ନା ସାର୍ ଗତକାଲି ଘଟଣାକୁ ନେଇ କିଛି ଡକାଯାଇଛି କି ପଚିଶ ଲକ୍ଷ ଲାଞ୍ଚ ଦେଇ ବଡ଼ ଠିକା ହାତେଇବାର ସଙ୍ଗୀନ ଅଭିଯୋଗ। ଚାରି ଜଣଙ୍କୁ ଗିରଫ କଲା ସିବିଆଇ। ଅଭିଯୁକ୍ତ ନମ୍ବର ଏକ ସରୋଜ କୁମାର ଦାସ, ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର। ଅଭିଯୁକ୍ତ ନମ୍ବର ଦୁଇ ସୁମନ୍ତ ରାଉତ, ଠିକାଦାର। ଅଭିଯୁକ୍ତ ନମ୍ବର ତିନି ଶଙ୍ଖଶୁଭ୍ର ମିତ୍ର, କେସିଟି ଗ୍ରୁପ୍ ମ୍ୟାନେଜର। ଅଭିଯୁକ୍ତ ନମ୍ବର ଚାରି ସୂର୍ଯ୍ୟନାରାୟଣ ସାହୁ, ଓଏସ୍ଏଲ୍ ସଂସ୍ଥାର ଡିଜିଏମ୍ ଅପରେସନ। ପଚିଶ ଲକ୍ଷ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ଏହି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସଙ୍କ ବିରୋଧରେ ଲାଞ୍ଚ କାରବାର କରୁଥିବା ନେଇ ମାମଲା ରୁଜୁ କରିଛି ସିବିଆଇ। ଏବେ ନଜର ପକାନ୍ତୁ କେମିତି ହୋଇଥିଲା ଏହି ଲାଞ୍ଚ କାରବାର। ସରୋଜ ନିୟମିତ ଭାବେ ଲାଞ୍ଚ ନେଇ ପୋର୍ଟ କାର୍ଗୋ ଅପରେଟ୍ କରୁଥିଲେ, ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ। ଅଭିଯୋଗ ଅନୁସାରେ ଅନଲୋଡିଂ କଲାବେଳେ ଓଏସ୍ଏଲ୍ର ପାରାଦୀପ ପୋର୍ଟର କନଭେୟର ବେଲ୍ଟକୁ କ୍ଷତି ହୋଇଥିଲା। ଏହାର ମରାମତି ଅତ୍ୟଧିକ ବ୍ୟୟବହୁଳ ଥିଲା। ମରାମତି ପାଇଁ ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ଦୁଇ ମଧ୍ୟସ୍ଥିଙ୍କ ଦ୍ୱାରା 60 ଲକ୍ଷ ଟଙ୍କା ମାଗିଥିଲେ। ଏହି ବାବଦରେ 60 ଲକ୍ଷ ଟଙ୍କା ସରୋଜ ଓଏସ୍ଏଲ୍କୁ ସୁମନ୍ତଙ୍କ ଜରିଆରେ ମାଗିଥିଲେ। ସୁମନ୍ତ କଟକରୁ 25 ଲକ୍ଷ ଟଙ୍କା ନେଇ ସରୋଜକୁ ଦେବାକୁ ଆଣିଥିଲେ, ସେଥିରୁ ନିଜ ପାଖରେ 10 ଲକ୍ଷ ଟଙ୍କା ରଖିଥିଲା। ଏହି 10 ଲକ୍ଷ ଏକ ରିଅଲ ଇଷ୍ଟେଟ୍ ପାଇଁ ଆଣିଥିଲା ସୁମନ୍ତ। ଏହି ଟଙ୍କାରେ ଭୁବନେଶ୍ୱରରେ ଏକ ଫ୍ଲାଟ ସରୋଜ ଦାସଙ୍କ ପାଇଁ ବୁକ୍ ହୋଇଥିଲା। ସୁମନ୍ତଙ୍କୁ ଧରିବା ପରେ ତା ପାଖରୁ 5 ଲକ୍ଷ ଲାଞ୍ଚ ଟଙ୍କା ଜବତ କରିଥିଲା ସିବିଆଇ। ପରେ ଯାଞ୍ଚ ବେଳେ ଅଧିକ 18 ଲକ୍ଷ 30 ହଜାର ଟଙ୍କା ମିଳିଥିଲା। ଯାଞ୍ଚ ସମୟରେ 20 ଲକ୍ଷ 25 ହଜାର ଟଙ୍କା ଜୁଏଲେରୀ ଓ ଇନ୍ଭେଷ୍ଟମେଣ୍ଟ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ସେହିପରି ସୂର୍ଯ୍ୟନାରାୟଣଙ୍କଠାରୁ 41 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ସିବିଆଇ କଟକ, ପାରାଦୀପ, ଭୁବନେଶ୍ୱର, ଜଗତସିଂହପୁରର 15ଟି ସ୍ଥାନରେ ଚଢ଼ାଉ କରିଥିଲା। ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।